ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ହେଉଛି ଅନ୍ତିମ ଟି-20 ମ୍ୟାଚ୍। ଥିରୁଅନନ୍ତପୁରମରେ ରାତି 7ଟାରେ ଖେଳାଯିବ ଏହି ମ୍ୟାଚ୍। ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 3-1ରେ ଆଗୁଆ ରହିଥିବା ବେଳେ ଶେଷ ମ୍ୟାଚ୍ ଜିତିବାକୁ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍ ଏବଂ ବ୍ୟାଟର ସଞ୍ଜୁ ସାମସନଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ହେଲେ ଏପରି ପରିସ୍ଥିତିରେ ସୂର୍ଯ୍ୟ କୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ବିଜୟ ସହିତ ସିରିଜ ଶେଷ କରିବାକୁ ଚେଷ୍ଟା କରିବ। ବିଜୟ ସୁନିଶ୍ଚିତ କରିବା ପାଇଁ ସୂର୍ଯ୍ୟ କୁମାର ଯାଦବ ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିପାରନ୍ତି। ସଞ୍ଜୁ ସାମସନଙ୍କ ସାମିଲ ସମେତ ମୋଟ ଦୁଇଟି ପରିବର୍ତ୍ତନ ଆଶା କରାଯାଉଛି। ଯଦି ଦେଖିବା, ସଞ୍ଜୁ ସାମସନଙ୍କୁ ଏପର୍ଯ୍ୟନ୍ତ ଚାରୋଟି ଟି-20 ମ୍ୟାଚରେ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇଥିଲା। ପ୍ରଥମ ତିନୋଟି ମ୍ୟାଚରେ ସଞ୍ଜୁ ସାମସନ ଯଥାକ୍ରମେ କେବଳ 10 ରନ୍, 6 ରନ୍ ଏବଂ 0 ଆଉଟ ହୋଇ ପାଭିଲିୟନକୁ ଫେରି ଆସିଥିଲେ। ଏହା ସତ୍ତ୍ୱେ ତାଙ୍କୁ ଚତୁର୍ଥ ମ୍ୟାଚରେ ସୁଯୋଗ ଦିଆଯାଇଥିଲା। ହେଲେ ସଞ୍ଜୁ ସାମସନ ଚତୁର୍ଥ ମ୍ୟାଚରେ ମଧ୍ୟ ଆଶା ପୂରଣ କରିପାରିନଥିଲେ। ସେ ମାତ୍ର 24 ରନ୍ କରି ପାଭିଲିୟନକୁ ଫେରି ଆସିଥିଲେ। ଏବେ ପଞ୍ଚମ ମ୍ୟାଚରୁ ସଞ୍ଜୁ ସାମସନଙ୍କ ପ୍ଲେଇଂ ଇଲେଭେନରୁ ବାଦ ପଡ଼ିବା ପ୍ରାୟ ନିଶ୍ଚିତ ମନେ ହେଉଛି। ଥିରୁଅନନ୍ତପୁରମରେ ଟି-20 ପାଇଁ ସଞ୍ଜୁ ସାମସନଙ୍କ ସ୍ଥାନରେ ଈଶାନ କିଶାନଙ୍କୁ ଦଳରେ ସାମିଲ କରାଯାଇପାରେ। ଫର୍ମରେ ଥିବା ଈଶାନ କିଶାନଙ୍କୁ ସାମାନ୍ୟ ଆଘାତ ଯୋଗୁଁ ବେଞ୍ଚରେ ରଖାଯାଇଥିଲା। ହେଲେ ଡ୍ରିଙ୍କ୍ସ ବିରତି ସମୟରେ ତାଙ୍କୁ ପଡ଼ିଆ ଭିତରକୁ ଦୌଡ଼ି ଦୌଡ଼ି ଆସୁଥିବାର ଦେଖିବାକୁ ମଧ୍ୟ ମିଳିଛି, ଯାହା ସୂଚାଇ ଦେଉଛି କି ସେ ଶେଷ ମ୍ୟାଚ୍ ପାଇଁ ତାଙ୍କର ପ୍ରତ୍ୟାବର୍ତ୍ତନ ପ୍ରାୟ ନିଶ୍ଚିତ। ପ୍ରଥମ ମ୍ୟାଚରେ ବିଫଳ ହେବା ପରେ ଈଶାନ ଦ୍ୱିତୀୟ ଟି-20ରେ 76 ରନ୍ର ଏକ ଧମାକଦାର ଇନିଂସ ଖେଳିଥିଲେ। ତାପରେ ସେ ତୃତୀୟ ମ୍ୟାଚରେ 28 ରନ୍ ମଧ୍ୟ କରିଥିଲେ।